ପୋଟଳର ସିଜନ୍ ସରିବା ଆଗରୁ ପୋଟଳରେ ଏଇ ରେସିପିଟି ଥରେ ନିଶ୍ଚୟ ବନାନ୍ତୁ। ପୋଟଳରେ ଏ ରେସିପିଟି ବନେଇବା ପାଇଁ ପୋଟଳକୁ ତା'ର ଉପର ଚୋପା ଛଡ଼େଇ ଏମିତି ଆମେ ସରୁ ସରୁ ସାଇଜ୍ର କାଟିଦେବା। ଯଦି ପୋଟଳ ସାଇଜ୍ଟା ଛୋଟ ଅଛି, ତାକୁ ଦୁଇ ଫାଳ କରିବା। ଯଦି ପୋଟଳ ସାଇଜ୍ଟା ବଡ଼ ଅଛି, ତାକୁ ଆମେ ଚାରି ଫାଳ କରିକି ଏମିତି କାଟି ରଖିଦେବା। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଆମେ ଉପର ତଳ କରିକି ମିକ୍ସ କରିଦେବା, ଯେମିତିକି ହଳଦୀ ଲୁଣଟା ପୁରା ଆମର ପୋଟଳରେ ପୁରା କୋଟ୍ ହେଇଯିବ। ତାପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲାଲ ମିର୍ଚ ପାଉଡ଼ର। ଆପଣ ଚାହିଁଲେ ଏଥିରେ ତିଖା ଲାଲ ବି ପକାଇ ପାରିବେ, ବଟ୍ ମୁଁ ଏଠି କଶ୍ମୀରୀ ଚିଲି ପାଉଡ଼ର ଦେଇଛି। ତାପରେ ଭେଜିଟେବଲ୍ ମସାଲା, ଯେଉଁଟା ଆମର କରି ପାଉଡ଼ର, ଯେଉଁ ବି ମସଲା ଆପଣଙ୍କୁ ପସନ୍ଦ, ସେ ମସଲା ପକାଇ ପାରିବେ। 2ଟି ବଡ଼ ଚାମଚ ଚାଉଳର ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଆମେ ପକାଇବା ବେସନ। ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତିକି ବେସନ ଆଉ ଚାଉଳ ଗୁଣ୍ଡ ପୋଟଳରେ ଭଲ ଭାବରେ କୋଟ୍ ହେଇଯିବ। ଏବେ ପୋଟଳର ଏଇ ମିଶ୍ରଣଟିକୁ ଆମେ ଘୋଡ଼େଇକି ଅଧଘଣ୍ଟା ଛାଡ଼ିଦେବା। ଯଦି ଅଧଘଣ୍ଟା ପରେ ଆପଣଙ୍କ ପୋଟଳରୁ ପାଣି ନ ବାହାରିଥିବ, ହାଲକା ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ତାକୁ ଭଲ କରି ମିକ୍ସ କରିଦେବେ। ଆଉ ଏଥିରେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇଛି କି, ଯେଉଁଟାକି ମୁଁ ପକାଇବାକୁ ଭୁଲି ଯାଇଥିଲି। ତାପରେ କଡ଼େଇରେ ତେଲ ଗରମ କରି ଗୋଟି ଗୋଟି ପୋଟଳକୁ ଅଲଗା ଅଲଗା କରିକି ଆମେ ଏମିତି ଛାଣିବା, ତାକୁ ଡିପ୍ ଫ୍ରାଏ କରିବା ପୋଟଳ ସିଝିବା ପର୍ଯ୍ୟନ୍ତ। ଏ ରେସିପିଟିକୁ ଆପଣ ଚା ସାଙ୍ଗରେ ଆଜ୍ ଅ ସ୍ନାକ୍ସ ବି ଖାଇପାରିବେ, ନହେଲେ ଆପଣ ରାଇସ୍ ସାଙ୍ଗରେ ବି ଆକୁ ଗୋଟେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ପଖାଳ ସାଙ୍ଗରେ ତ ଆହୁରି ବଢ଼ିଆ ଲାଗିବ। ଯାହା ସାଙ୍ଗରେ ବି ଆପଣଙ୍କର ଇଚ୍ଛା, ଆପଣ ଆକୁ ଏନ୍ଜୟ କରିପାରିବେ। ଆପଣ ଏଥିରେ ଚାହିଁଲେ କଟା ପିଆଜ ଆଉ ଛେଚା ରସୁଣ ବି ପକାଇବେ, ଯେଉଁଟାକି ବଢ଼ିଆ ଟେଷ୍ଟ ଦେବ। ମୁଁ ଏଇଟା ପକାଇନି, because ମୁଁ ଗୋଟେ ପିଓର ଭେଜ୍ର ଆଇଟମ୍ ବନେଇବାକୁ ଚାହୁଁଥିଲି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲାଣି। ଆମେ ଏବେ ଗୋଟି ଗୋଟି ପୋଟଳକୁ ଓଲଟେଇକି ତାକୁ ଆଉ ଗୋଟେ ସାଇଡ଼୍ରେ କୁକ୍ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, କିଛି ବି ହେଲ୍ପଫୁଲ୍ ହେଉଛି, ତ ଲାଇକ୍ କରନ୍ତୁ ଆଉ ନିଜର ଭ୍ୟାଲୁଏବଲ୍ ଗୋଟେ କମେଣ୍ଟ ତ ନିଶ୍ଚୟ ଦିଅନ୍ତୁ, ଯେଉଁଟାକି ମୋତେ ବହୁତ ମୋଟିଭେସନ୍ ଯୋଗାଇବ ଆହୁରି ବହୁତ ନୂଆ ନୂଆ ରେସିପିଜ୍ ଆପଣମାନଙ୍କ ପାଇଁ ଆଣି ଆସିବା ପାଇଁ। ଆମର ପୁରା ରେଡ଼ି ହେଇଗଲା ଏବେ ଆମର କ୍ରିସ୍ପି କ୍ରିସ୍ପି ପୋଟଳ ଚିପ୍ସ। ଆପଣ ଆକୁ କିଛି ବି ନାଁ ଦେଇପାରନ୍ତି, କିନ୍ତୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ବି ଭଲ ପାଇଯିବେ ଏ ପୋଟଳର ଏ ରେସିପିଟିକୁ। ଯେଉଁମାନେ ପୋଟଳ ନ ଖାଉଥିବେ, ତାଙ୍କୁ ଏଇଟା ବନେଇକି ଦିଅନ୍ତୁ, ଦେଖିବେ କେତେବେଳେ ପ୍ଲେଟ୍ ଖାଲି ହେଇଯିବ ଆପଣ ବି ଜାଣିପାରିବେନି। ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ପୋଟଳ ପକୁଡ଼ି। କିଛି ବି ୟାକୁ ନାଁ ଦିଅନ୍ତୁ, କିନ୍ତୁ ଥରେ ବନେଇକି ଖାଆନ୍ତୁ। ତାପରେ ଦେଖିବେ ଆପଣ ମୋତେ ନିଶ୍ଚୟ thanks କହିବେ। କେତେ କ୍ରିସ୍ପି ହେଇଛି ସାଉଣ୍ଡରୁ ଜାଣିପାରୁଛନ୍ତି ନା? ଆଜିର ପୋଟଳ ପକୁଡ଼ି ସହିତ ଆମର ଅଛି ଭାତ, କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା, ତା ସାଙ୍ଗରେ ଛୁଇଁ, ଆଳୁ, ବାଇଗଣ ବେସର ତରକାରୀ। ଏ ତରକାରୀର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କେଉଁମାନେ ବି କହିଛନ୍ତି ଏଥିରେ ବଢ଼ି ପକାଇଥିଲେ ଭଲ ଲାଗିଥାନ୍ତା। ହଁ, ନିଶ୍ଚୟ ଆପଣ ବଢ଼ି ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ସେତିକି ଭଲ ଲାଗିବ।